କହିଲ ଏଇଟା କୋଉ ଚିତ୍ର? ଏ ବୁଲୁନୁ। କୁହ। ଏଟା ହଉଛି ପକ୍ଷୀ। ଏଠି ପକ୍ଷୀ ସବୁ କଣ କରୁଛନ୍ତି? ହଁ ଦର କାଟିଲେ କୁହ। ଆଉ ଯୋଉ ଦର କାଟିଲେ? ଏଟା କଣ? ଏଥିରେ କଣ କରୁଛନ୍ତି? ପାଣିରେ ପାଣିରେ କଣ କରୁଛନ୍ତି ଏଠି? ଆ କରୁଛି। କାହା ଖାଇବ? କାହା ଖାଇବ ଏଟା? ଆଉ ଏସବୁ କଣ? ଏସବୁ କି ଚିତ୍ର? ଗଛ ଜଙ୍ଗଲ। ଆଉ ଏଠି ଜଙ୍ଗଲ ଭିତରେ କିଏ ଅଛି? ଦର କାଟିଲେ? ଆଉ ଏ କିଏ? ଚିହ୍ନିପାରିଲ ତ ସମସ୍ତେ? ଆଉ ଏଇଟା? ଏଇଟା କଣ? ଦର କାଟିଲେ କୁହ। ଏଇଟା? କୁମ୍ଭୀର କୁଆଡେ ଯାଉଛି? ଜଙ୍ଗଲ। ସେ ଜଙ୍ଗଲ ଆଡକୁ ଯାଉଛି, ସେ ଜଙ୍ଗଲ ଭିତରେ ରହିବ। ଆଉ କିଏ ବାଘ ଫାଘ ଥିବ ସେ ତାକୁ ଖାଇବ। ଛେଳି ଥିବ ତା ଭିତରେ ହେଲା। ଆଉ ଏଠି ହାତୀ। ଦର କାଟିଲେ କୁହ। ସବୁ କଣ କରୁଛନ୍ତି? ଜଙ୍ଗଲରେ ବୁଲୁଛନ୍ତି। ଆଉ ଏଠି କଣ କଣ ଦେଖୁଛ କହିଲ? କୁହ। କୁହ। ସେ ଚିତ୍ର ଭିତରେ କଣ କଣ ସବୁ ଅଛି କୁହ? କହିଦେଲ କଣ କଣ ଅଛି? ଏବେ କୋଉ କଣ କଣ ଅଛି ସେ ଜଳ ପାଣିରେ କଣ? ଏଠି କଣ ଅଛି ସବୁ କୁହ? ପାଣିରେ ଏଠି କିଏ? ଜଙ୍ଗଲ, ଏଠି ବଗ, ତାପରେ ହରିଣ, କଇଁଛ, କୁମ୍ଭୀର। କୁହ। ଆଉ କଣ ଅଛି? ଆଉ କଣ ଅଛି?